हाय भाई, आउ आजि तुमर एसे एग्जाम थिला, केमती कोन करिके आसिल? टिके रिव्यू आजिर हे जाउ। ପ୍ରଥମ କଥା ହେଉଛି ମୁଁ ଭାବିଥିଲି ଗୋଟେ ଏସେ ପଢ଼ିଥିବ ହେଲା, ପଢ଼ିଛି 2ଟି ଏସେ ଲେଖିବ 100 100 ମାର୍କର, 1000 1240 ଭିତରେ। ତ ସେଇଟା ଫାର୍ଷ୍ଟ ସରପ୍ରାଇଜ। ଦ୍ୱିତୀୟ, ସେଇଟା ଯେମିତି ଦେଖିଲି ତ ଫାର୍ଷ୍ଟ ଲାଗିଲି ଯେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରିବି। ଦେନ୍ ତା'ପରେ ଭାବିଲି 20 ମିନିଟ୍ ବ୍ରେନ୍ ଷ୍ଟର୍ମିଂ ଷ୍ଟ୍ରକ୍ଚର୍ ବନେଇବି, ଗୋଟେ କୋଶ୍ଚିନ୍ 20 ମିନିଟ୍ ଷ୍ଟ୍ରକ୍ଚର୍ ଆଉ ଘଣ୍ଟେ 10 ମିନିଟ୍ ଲେଖିବି, କାରଣ ଷ୍ଟ୍ରକ୍ଚର୍ ହେଉଛି ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡରେ ଫାର୍ଷ୍ଟ 1.5 ଘଣ୍ଟା ଭିତରେ ଫାର୍ଷ୍ଟ ଷ୍ଟ୍ରକ୍ଚର୍ 20 ମିନିଟ୍, ଦେନ୍ ଲେଖିଲି 1.5 ଘଣ୍ଟା, 1.5 ଘଣ୍ଟା ସରିଗଲା। ଦେନ୍ ତା'ପରେ ପୁଣି 20 ମିନିଟ୍ ଷ୍ଟ୍ରକ୍ଚର୍, ଦେନ୍ ବାକି ଘଣ୍ଟେ 10 ମିନିଟ୍ରେ ବାକିଟା। ତ ଏମିତି କରିକି ଲେଖିଛି। ଆଉ ଦେନ୍ ପ୍ରଥମ ହେଉଛି ଯେ ସେକ୍ସନ୍ ଏର କେଉଁଟା ମୁଁ କରିଛି, ବହୁତ ସାରା କୋଶ୍ଚିନ୍ ପଡ଼ିଛି। ଆଉ ଏଥର କ'ଣ କରିଛି ନା କୋଟେସନ୍ ପଚାରିଛି, ବହୁତ ସାରା କୋଟେସନ୍ ଦେଇଦେଇଛି, ଦେନ୍ ତୁମେ ତାକୁ ଡିସ୍କ୍ରାଇବ୍ କରିବ ସବୁ ଜାଗାରେ। ଦେନ୍ ମୋତେ 4 ନମ୍ବରଟା ଫିଲ୍ ହେଲା ଯେ କରିହେବ ବୋଲି, ଦେନ୍ ସେକ୍ସନ୍ ଭିର 8 ନମ୍ବର। ଆଉ 95% ପିଲା ସେଇ ହିଁ କରିକି ଯାଇଛନ୍ତି, ତ ତାଙ୍କ ଉପରେ ନିର୍ଭର କରେ, କାରଣ ଯେ କେହି ବି ଆ ବ୍ୟତୀତ ଅଲଗା ଅଲଗା କିଛି ବି ଏସେ ଲେଖିଥିବେ, ଦେନ୍ ତାଙ୍କୁ ଭଲ ମାର୍କ ମିଳିବାର ଚାନ୍ସେସ୍ ଅଧିକ, କାରଣ ସିଏ କିଛି ଅଲଗା ଟପିକ୍ ଭାବି ପାରିଲେ ନା। ଦେନ୍ ଆମକୁ ଏଇ 2ଟା ହିଁ ଲେଖିଲା ଭଳିଆ ଲାଗିଲା, ଏଇ 2ଟା ଲେଖିହେବ, ମୁଁ ଏଇ 2ଟା ଲେଖିଛି। ଆଉ ଡିପେଣ୍ଡ କରେ କିଏ କ'ଣ ଲେଖିଛି, ସେ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଷ୍ଟ୍ରକ୍ଚର୍ କେମିତି ବନେଇଛ ସେଟା ଇମ୍ପୋର୍ଟାଣ୍ଟ। ସେ ଯାହା ପଚାରିଛି ତମେ ତାକୁ ଜଷ୍ଟିଫାଏ କରିପାରୁଛ କି ନାହିଁ ବୁଝିବାକୁ, ପ୍ରତି ମାନେ ମଝିରେ ମଝିରେ ତମେ ପୁଣି ଦେଖ ମାନେ ଯିଏ ଦେଖୁଛି ଖାତା ତାକୁ ପୁଣି ମାନେ କ'ଣ ଶୋ କରିବ ଯେ ଆକ୍ଚୁଆଲି ସେଣ୍ଟେନ୍ସଟା ଯାହା ଲେଖା ଅଛି ସେଇଟା ଜଷ୍ଟିଫାଏ ହେଉଛି କି ନାହିଁ। ତ ମୁଁ ଲେଖିଛି ମୋର ଇଣ୍ଟ୍ରୋ ସବୁ ଷ୍ଟୋରି ଷ୍ଟୋରି ଟାଇପ୍ର, ଫର୍ ଏକ୍ଜାମ୍ପଲ୍ 4 ନମ୍ବର୍ରେ ଯେଉଁଟା ଏଭ୍ରି ମ୍ୟାନ୍ସ ନିଡ୍ ବଟ୍ ନଟ୍ ଏଭ୍ରି ମ୍ୟାନ୍ସ ଗ୍ରିଡ୍ ଆର୍ଥ ପ୍ରୋ, ସେଇ କୋଶ୍ଚିନ୍ଟା ମୋ 4 ନମ୍ବର୍ଟା। ତ ସେଥିରେ ମୋର ଷ୍ଟୋରି ଦେଇଛି ଯେ ଗୋଟେ ଗୋଟେ ପିଲାଟେ ଜଷ୍ଟ ଶୋଇଛି, ଆଉ ସେ ମାନେ ଗୋଟେ ଧନୀ ପିଲାଟେ ଶୋଇଛି, ହଠାତ୍ ସେ ଉଠି ପଡ଼ିଲା। ଦେନ୍ ସେ କାହିଁକି ଉଠିଲା ନା, ସେ ସ୍ୱପ୍ନ ଗୋଟେ ମାନେ ସ୍ୱପ୍ନ ଦେଖିଛି, ସେ ଟାଇମ୍ ଟ୍ରାଭେଲ୍ କରିଦେଇଛି 2050 ମସିହା ବେଳେ। ଆଉ ସେ ଯେତେବେଳେ ସେ ଜାଗାରେ ଉଠୁଛି ଦେଖୁଛି ଯେ ପୃଥିବୀ ଆଉ ନାହିଁ, ପୁରା ଧ୍ୱଂସ ହୋଇଯାଇଛି, ଗ୍ରୀନେରୀ ନାହିଁ, ଚାରିଆଡ଼େ ୱେଷ୍ଟେଜ୍। ତ ଏମିତି ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଠି କିଛି ଶୋ କରିଦେଇଛି ଯେ ଏଇଆ ସେ ପ୍ରୋବ୍ଲେମ୍ ଦେଖିଛି। ଦେନ୍ ତା'ପରେ ସିଏ ଭାବୁଛି ଯେ ଆମେ ଏମିତି କଣ୍ଟା କଲୁ ଯାହାଫଳରେ ଫ୍ୟୁଚର୍ ଏତେ ସାରା ପ୍ରୋବ୍ଲେମ୍ ହେଇଛି, ତ ଏଇଟା ଗୋଟେ ଷ୍ଟ୍ରକ୍ଚର୍ ଦେଇଥିଲି। ଦେନ୍ ଏଇଟା ରହିଲା 4 ନମ୍ବର୍ରେ। ଦେନ୍ ବାକି ତ ଷ୍ଟ୍ରକ୍ଚର୍ ଆପଣ ଜାଣିଛନ୍ତି କେମିତି କେମିତି ଲେଖା ହେବ, ଲେଖିଲେ ଜଣାପଡ଼ିବ। ଆକ୍ଚୁଆଲି ବେସିକାଲି 1000 ୱାର୍ଡ଼ ମାନେ 8 10 ପେଜ୍ ତ ମିନିମମ୍ ହେଇଯାଏ, ଏତିକି ହେଲେ ହିଁ ଜଣାପଡ଼ିବ 1000 ପେଜ୍ ହେଲା। ଦେନ୍ 8 ନମ୍ବର୍ଟା କୋଶ୍ଚିନ୍ ଓମେନ୍ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଓମେନ୍ର ଏଜୁକେସନ୍ ଉପରେ, ତ ସେଟାରେ ଗୋଟେ ଷ୍ଟ୍ରକ୍ଚର୍ ଦେଇଛି ଗୋଟେ ଏମିତି, ଗୋଟେ ଗାଁର ଗୋଟେ ଗାଉଁଲି ଝିଅ, ସେ ଗାଉଁଲି ଝିଅଟା କେମିତି ତା ବାପା ତାକୁ କେମିତି ପାଠ ପଢ଼େଇଛନ୍ତି। ଦେନ୍ ତା ଗଲା ପାଠ ପଢ଼ିବା ପରେ ସେ ଆଟ୍ ଦ ଏଜ୍ ଅଫ୍ 19 ସେ ମ୍ୟାରେଜ୍ କରିଛି, ମ୍ୟାରେଜ୍ କଲା ପରେ ତାର କିଛି ବର୍ଷ ପରେ ତାର ଗୋଟେ ଛୋଟ ଝିଅଟେ ହେଇଛି। ଆଉ ଦେନ୍ ଝିଅଟା କ'ଣ ହେଇଛି, ଝିଅଟା ଦେନ୍ ସେ ଝିଅ ପିଲାଟି ହଁ ତାର ତାର ଝିଅଟି ହେଇଛି, ଝିଅଟା ହଁ ସେ ଝିଅଟାକୁ ଦେଖିକି ଭାବୁଛି ଯେ ଆକ୍ଚୁଆଲି ମାନେ ସିଏ ତା ସମୟରେ କ'ଣ କ'ଣ ଅପରଚ୍ୟୁନିଟିଜ୍ ତା ପାଖରେ ଥିଲା, ଲିମିଟେଡ୍ ଅପରଚ୍ୟୁନିଟିଜ୍ ଥିଲା କ'ଣ ତା ମାଆ ପାଖରେ, କିନ୍ତୁ ତା ଝିଅ ପାଖରେ ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି। ତ ସେ ସେଇ ଜିନିଷକୁ ତା'ପରେ ପଛରେ ଡିସ୍କ୍ରାଇବ୍ କରାହେବ ଯେ କେମିତି କ'ଣ କ'ଣ ହେଉଛି। ତ ଏମିତି ଗୋଟେ ଷ୍ଟ୍ରକ୍ଚର୍ କରିକି ଲେଖିଛି ଯାହା ମାଇଣ୍ଡରେ ଆସିଲା, ଭାବିଥିଲି ଯଦି ବି ପଡ଼ିବ ତାହେଲେ ଏମିତି ଟାଇପ୍ର କରିକି ଲେଖିବି ବୋଲି। ଆଚ୍ଛା, ଗୋଟେ କୋଶ୍ଚିନ୍ ଥିଲା ମଝିରେ, ସେଥିରେ ଅଛି ୟୁଅର୍ ବେଷ୍ଟ ଟିଚର୍ ଇଜ୍ ୟୁଅର୍ ଲାଷ୍ଟ ମିଷ୍ଟେକ୍। ଦ୍ୟାଟ୍ ମିନ୍ସ ମାନେ ସିଏ ଏମିତି ଜଣେ ଟିଚର୍, ସିଏ ଏତେ କିଛି ଶିଖେଇ ଦେଇଛନ୍ତି, ତୁମର ତାପରେ ଆଉ କିଛି ମିଷ୍ଟେକ୍ ହିଁ ହେଇନାହିଁ, ମାନେ ତାପରେ ତୁମେ ପୁରା ବଦଳି ଯାଇଛ, ମାନେ ୟୁଅର୍ ଲାଇଫ୍ ହାଜ୍ ବିନ୍ ଚେଞ୍ଜ।
ହଁ, ମାନେ ଯଦି ଗୋଟେ ପିଲା ଚାହିଁବ ତା ଉପରେ 1000 ୱାର୍ଡ ଲେଖିବା ପାଇଁ, ସେ ଆରାମସେ ଲେଖି ଦବ, କେମିତି କାରଣ ଷ୍ଟାର୍ଟ ସେ କରିବ, ହଁ କୋଉ ଯୋଉ କାରଣ କୋଉ କୋଉ ଆସପେକ୍ଟକୁ ନେଇକି ସେ ଲେଖିବ, କେମିତି ଷ୍ଟୋରି ଟେଲିଂ କରିବ? ବେସିକାଲି ଏଇ ଷ୍ଟୋରି ଟେଲିଂରେ ତମେ ମାନେ କେମିତି ଦେଖିବ ଯେ ତମେ ମାନେ ବହୁତ ସାରା ଷ୍ଟେଜେସରେ ତମେ ବହୁତ ସାରା ମିଷ୍ଟେକ୍ସ କରିଛ, ଆଉ କେଉଁ କେଉଁ ଷ୍ଟେଜ ହେଇ ସେଇ ଷ୍ଟେଜ ମାନଙ୍କରେ ତମ ସାର୍ କ'ଣ ତମକୁ ଆଡ଼ଭାଇସ୍ ଦେଇଛନ୍ତି, କହିଥିବେ ଯେ ଆରେ ପୁଅ ଏଟା ଭୁଲ କଲୁ କି କ'ଣ କଲୁ, ସେଇ ସେଇ ଷ୍ଟୋରି ଗୋଟେ ଛୋଟ ଛୋଟ ଷ୍ଟୋରି ବହୁତ ସାରା ଆ ଭିତରେ ନା ତମେ ଆରାମସେ 1000 ୱାର୍ଡ଼ ଅଛି ମାନେ 10ଟା ଷ୍ଟୋରି ଯଦି ଭଲ ଭଲ ଲେଖିଦେଲ, 10ଟା ଷ୍ଟୋରି ଦରକାର, ଏଥିରେ ଆଉ କିଛି ନାହିଁ, ଷ୍ଟୋରି ଦରକାର, ଏଥିରେ କିଛି ବୁଝିବା ଜିନିଷ ନାହିଁ, ତମେ ମାନେ କହନ୍ତିନି ଏଟା ଫ୍ୟାକ୍ଚୁଆଲ ମାନେ କହନ୍ତିନି ରିଅଲ ଲାଇଫ ଏକ୍ଜାମ୍ପଲ ଦେବ, ଏକ୍ଜାମ୍ପଲ ଦେଲ ତାକୁ ଜଷ୍ଟିଫାଏ କରିବ, ଏକ୍ଜାମ୍ପଲ ଦେଲ ଯେ ଏଇଆ ମୁଁ ପ୍ରୋବ୍ଲେମ କରିଥିଲି ମୋତେ ସାର୍ ଏଇଆ କହିଲେ ତାପରେ ମୁଁ ଏଟା ଚେଞ୍ଜ କଲି, ଚେଞ୍ଜ କଲା ପରେ ମୁଁ ସେଥିରୁ କ'ଣ କ'ଣ ଫାଇଦା ପାଇଲି, ଏମିତି 10ଟା ଲେଖିଦେଲେ 1000 ଆରାମସେ 10 ଫଳ ହେଇଯିବ ଏତିକି, ତ ମୁଁ ଭାବିଲି ଏଟା ଭାବିବାକୁ ପଡ଼ିବ ନା, କହିଲା ସାର୍ଙ୍କ କଥା ଭାବିକି ମୋ ସାର୍ କ'ଣ କ'ଣ କହିଥିଲେ, ମୋତେ ବହୁତ ସାର୍ ଅଛନ୍ତି, ବହୁତ ସାର୍ ଅଛନ୍ତି ସେ ବହୁତ ବହୁତ କଥା କହିଛନ୍ତି, ଲାଇଫ ବି ଚେଞ୍ଜ ହେଇଯାଏ, ତେଣୁକରି ଏଇଟା ଲେଖି ହେବ, ବଟ୍ ପ୍ରିପେୟାର କରିନଥିଲି ନା ସେଇଟା ହେଉଛି ମେନ୍ କଥା, ନହେଲେ ଲେଖି ହେଇଥାନ୍ତା ଆରାମସେ, କରପ୍ସନ୍ ବି ଲେଖି ହେଇଥାନ୍ତା, ମୁଁ ଅଳ୍ପ ପ୍ରିପେୟାର ହେଇକି ଯାଇଥିଲି 8-9ଟା, ତାରି ଭିତରୁ ଯେଉଁଟା ଦେଖିଲି ଲେଖି ହେବ ସେଇଟା ହିଁ ଲେଖିଛି, ଭିଜୁଆଲାଇଜ୍ ମେଟେରିଆଲରୁ ସେ ଯେଉଁ 8-10ଟା ଦେଇଛି ସେଥିରୁ ପ୍ରିପେୟାର ହେଇଥିଲି, ତା ବାଦ ହଟକେ କିଛି ପ୍ରିପେୟାର ହେଇନଥିଲି, ଏଇଟା ଗୋଟେ ରହିଲା, କିଛି ନାହିଁ ଚିଲ୍, କାଗଜ ଚିରା ହେବ ଯାହା ହେଉଛି ହଉ, ଖାତା ଫୁଲ୍, ଗୋଟିଏ ରୁଲ୍ ଖାତା ଫୁଲ୍, ଓକେ ବାଏ।